ପ୍ରଥମ କଥା ହେଲା ଯୋଉଟା ଯୋଉଟା ଅମରେଶ ଭାଇ କହୁଥିଲେ ଟିକେ ପୂର୍ବରୁ, ଆମର ଯୋଉ ରେଭିନ୍ୟୁ ସୋର୍ସେସ୍, ଏମିତି ଯେମିତି ଟାକ୍ସ GDP ରେସିଓ ଆମର ଗତ କିଛି ବର୍ଷ ଧରିକି କମି ଯାଉଛି, ନହେଲେ ଲାଇକ୍ ମୋର ଲେସ୍ କନଷ୍ଟାଣ୍ଟ ଅଛି, ତେଣୁ ଯଦି ସରକାର ଏ ଟାକ୍ସ ରିଭିଜନ କରିଥାନ୍ତେ ହୁଏତ ସରକାରଙ୍କର ଟାକ୍ସ ରେଭିନ୍ୟୁ କମ୍ ହେଇଥାନ୍ତା। ତେଣୁ କିନ୍ତୁ ଯଦି ଯଦି ଟାକ୍ସ ସ୍ଲାବ ଚେଞ୍ଜ କରାଯାଇଥାନ୍ତା ତାହେଲେ ଲୋକମାନଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ, ବିଶେଷ କରି ମଧ୍ୟବିତ୍ତ ବର୍ଗମାନଙ୍କ ପାଖରେ ତାଙ୍କ ହାତରେ ଖର୍ଚ୍ଚ କରିବା ପାଇଁ ବେଶୀ ପଇସା ଥାନ୍ତା, ଯୋଉଟା ଇକୋନୋମିକ ଆକ୍ଟିଭିଟି କି ବୁଷ୍ଟ କରିଥାନ୍ତା, ସ୍ପେଣ୍ଡିଂ ପ୍ରାଇଭେଟ ସ୍ପେଣ୍ଡିଂ ବୁଷ୍ଟ ହେଇଥାନ୍ତା। ତ ଆଉ ଗୋଟେ ଯୋଉଟା ମାନେ ଯୋଉଟା ମଧ୍ୟବିତ୍ତ ବର୍ଗର ଯୋଉଟା ଆଶା ଥିଲା କି ଯୋଉ ହାଉସିଂ ଲୋନ୍ ଏକ୍ଜେମ୍ପସନ୍, ଇଣ୍ଟରେଷ୍ଟ ଏକ୍ଜେମ୍ପସନ୍ ର ଲିମିଟ୍ ବି ବଢିବ, ସେଇଟା ଏପର୍ଯ୍ୟନ୍ତ ବୋଧେ କ୍ଲିୟର ହେଇନି। ତ ସେଇଟା ହୁଏତ ସରକାର କରିଥିଲେ ସେଟା ଗୋଟେ ହାଉସିଂ ସେକ୍ଟରକୁ ବୁଷ୍ଟ ହେଇଥାନ୍ତା, ଲାଇକ୍ ଆଇ ମିନ୍ ଆଟ୍ ଲାର୍ଜ ହାଉସିଂ ର ପ୍ରାଇସେସ୍ ବହୁତ ବଢିଛି ଯୋଉଟା, ତେଣୁ ବିଶେଷ କରି ମଧ୍ୟବିତ୍ତ ବର୍ଗକୁ ଏଇ ବଜେଟଟା ସିଧାସଳଖ ଭାବରେ ଯୋଉ ଯୋଉ ଖୁସି ଦେଇଥାନ୍ତା ସେଇଟା ନିଶ୍ଚିତ ଭାବରେ ବଜେଟ ଆଡ୍ରେସ୍ କରିନି। କିନ୍ତୁ ଦେଶର ଭିତ୍ତିଭୂମି ଏଇସବୁ ଜିନିଷ ଦୃଷ୍ଟିରୁ ଦେଖିଲେ ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ପୁଶ୍ ଗୋଟେ ବହୁତ ସିଗ୍ନିଫିକାଣ୍ଟ ଜିନିଷ, କିନ୍ତୁ ସେଇଟା କେମିତି କରାଯିବ ସେଇଟା ଯୋଉଟା ସୀତାକାନ୍ତ ଭାଇ କହୁଥିଲେ କି ବଜେଟଟା ଗୋଟେ ଆକାଉଣ୍ଟ, ବଜେଟରେ ପଲିସି ଷ୍ଟ୍ରାଟେଜିସ୍ ନଥାଏ, ତେଣୁ ସେଇଟା କେମିତି କରାଯିବ ଆଉ ସେଇଟା କେତେ ଏଫିସିଏଣ୍ଟଲି କରାଯିବ, ସେଇଟା କେମିତି କରାଗଲେ ଯୋଉ ଯୋଉ ଆମର ଆୟଗତ ବୈଷମ୍ୟତା ବଢୁଛି, ଇନକମ୍ ଇନିକ୍ୱାଲିଟି ଯୋଉଟା ବଢୁଛି ଏବେ ରିସେଣ୍ଟଲି ଯାହା ବି ସର୍ଭେ ହେଉଛି, ସେଇସବୁ ଜିନିଷ କେମିତି ଆଡ୍ରେସ୍ କରାଯାଇପାରିବ। ତ ସେଥିରେ ହେଲେ ଆର ପ୍ରଭାବ ଲାଇକ୍ ଆମ ଦେଶକୁ ଗୋଟେ ଶକ୍ତିଶାଳୀ ଇକୋନୋମି କରିବାରେ ହଉ କି ଲାଇକ୍ ଦେଶକୁ ଆଗକୁ ନେବାରେ ହଉ ବହୁତ ସାହାଯ୍ୟ କରିବ। ତେଣୁ ଲାଇକ୍ ଆଗକୁ ସରକାର ଏଇ ଯୋଉ କ୍ୟାପିଟାଲ ଏକ୍ସପେଣ୍ଡିଚରରେ ସୋସିଆଲ ସେକ୍ଟର କି ଏଇସବୁ ବିଭିନ୍ନ ଜିନିଷଟାକୁ କେମିତି ଇଣ୍ଟିଗ୍ରେଟ୍ କରୁଛନ୍ତି ସେଇଟା ଗୋଟେ ବହୁତ ବଡ଼ ଜିନିଷ, ତାର ସେଟା ନିର୍ଭର କରିବ ଏ ବଜେଟଟା ଆମକୁ କେମିତି ଲାଇକ୍ ଆମ ଦେଶକୁ ଗୋଟେ ଶକ୍ତିଶାଳୀ ଅର୍ଥନୀତି କି ଲାଇକ୍ ଗୋଟେ ଭଲ ସମାଜ ଆଡ଼କୁ ନେଇଯିବ।